ଜାମିନରେ ମୁକୁଳିଲେ ସାମ୍ବାଦିକ। ଅର୍ଗସ ପ୍ରତିନିଧି ବିକ୍ରମ କେଶରୀ ସ୍ୱାଇଁ ଓ କ୍ୟାମେରାମ୍ୟାନ ରାହୁଲ ଗୋଲେରୀଙ୍କ ସହ ଅନ୍ୟ ତିନି କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଜାମିନରେ ଛାଡ଼ିଲେ ଏସ୍ଡିଜେଏମ୍ ମାଲକାନଗିରି। କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଓ ରାତି ଡ୍ୟୁଟିରେ ଡାକ୍ତର ନଥିବା ନେଇ 16 ଡିସେମ୍ବରରେ ଖବର ପ୍ରସାରଣ କରିଥିଲା ଅର୍ଗସ। ବ୍ୟବସ୍ଥାରେ ଥିବା ବ୍ୟତିକ୍ରମକୁ ନ ସୁଧାରି ଓଲଟି ସାମ୍ବାଦିକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ତିନି ଡାକ୍ତର। ଆକ୍ରୋଶମୂଳକ ଭାବରେ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ଅର୍ଗସ ପ୍ରତିନିଧି ବିକ୍ରମ ସ୍ୱାଇଁ ଓ କ୍ୟାମେରାମ୍ୟାନ ରାହୁଲଙ୍କ ସମେତ 5 ସାମ୍ବାଦିକଙ୍କୁ 17 ତାରିଖ ବିଳମ୍ବିତ ରାତିରେ ଗିରଫ କରିଥିଲା। ଆଜି ଏସ୍ଡିଜେଏମ୍ ମାଲକାନଗିରି 5 ସାମ୍ବାଦିକଙ୍କୁ ଜାମିନ ଦେଇଥିବା ବେଳେ ସାମ୍ବାଦିକଙ୍କ ପ୍ରତି ହୋଇଥିବା ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ମାଲକାନଗିରି ସାମ୍ବାଦିକ ସଂଘ ପକ୍ଷରୁ ଅଭିଭକ୍ତ କୋରାପୁଟରେ ଆନ୍ଦୋଳନ ଜାରି ରହିଛି। ଏଭଳିଆ ରିଆକ୍ଟିଭ ହେବାର କୌଣସି କାରଣ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଏ ସରକାର ଏ ଦମନମୂଳକ ନୀତି ଅବଲମ୍ବନ କରୁଛି। ମିଡ଼ିଆକୁ ଯେତେବେଳେ କଣ୍ଠରୋଧ କରାଯାଏ ସେତେବେଳେ ଦେଶରେ ରାଜ୍ୟରେ ଅରାଜକତା ଦେଖାଗଲା ବୋଲି ଦେଖାଯାଏ। ଇଏ ନିଶ୍ଚିତ ଭାବରେ ଅରାଜକତାର ଗୋଟେ ସୂଚନା ମିଳୁଛି। ଯଦି ସେମାନଙ୍କ ଆମର ଯେଉଁ କଣ୍ଡିସନାଲ ଅନୁସାରେ ଯେଉଁ ଏସ୍ପି କଲେକ୍ଟର ସାଙ୍ଗରେ ବାରମ୍ବାର ସେ ଆଲୋଚନା କରୁଛନ୍ତି ଯେ ଆପଣଙ୍କ କେସ୍ ଡ୍ରପ୍ କରାଯିବ ଏବଂ ଆମର ଯେଉଁ ଏଫ୍ଆଇଆର୍ ଦିଆହେଇଛି ଯେଉଁ ଡକ୍ଟରମାନେ ଆମ ପିଲାମାନଙ୍କ ଏଗ୍ରେଷ୍ଟରେ ଗୋଟାଏ ମିଥ୍ୟା ଏଫ୍ଆଇଆର୍ ଦେଇକି ସେମାନେ ପୁଲିସ ଭର୍ତ୍ତି କରିଛନ୍ତି ତାଙ୍କ ଏଫ୍ଆଇଆର୍ ରେଜିଷ୍ଟ୍ରେସନ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ନହେଲେ ଏ ଆନ୍ଦୋଳନ କେବଳ ମାଲକାନଗିରି ତ ନାହିଁ, ସାରା ଜିଲ୍ଲାକୁ ବ୍ୟାପିଲାଣି, ଆକୁ ଆମେ ସର୍ବଭାରତୀୟ ସ୍ତରକୁ ନେବୁ। ସେଭଳି ଆଜି ଆର୍ ଉଦୟଗିରି ସାମ୍ବାଦିକ ସଂଘ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରେସ୍ କ୍ଲବ, ବାଲେଶ୍ୱରରେ ଉତ୍କଳ ସାମ୍ବାଦିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏହି ଘଟଣାକୁ ନିନ୍ଦା କରାଯାଇଥିଲା। ଗତକାଲି ମଧ୍ୟ ମାଲକାନଗିରିରେ ଓଡ଼ିଶା ସମେତ 4 ରାଜ୍ୟର ସାମ୍ବାଦିକ ଏକାଠି ହୋଇଥିଲେ, ପୋଲିସର ଆକ୍ରୋଶମୂଳକ ନୀତିକୁ ବିରୋଧ କରିଥିଲେ। ଭୁବନେଶ୍ୱରରେ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଏକାଠି ହୋଇ ନାରାବାଜି କରିଥିଲେ। ଏଥିସହ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପୋଲିସ କମିଶନରଙ୍କୁ ଦେଇଥିଲେ। ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ମଧ୍ୟ ଦାବି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।